ଆପଣଙ୍କୁ ଟେକ୍ଟିକ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ୍ ଦେଖନ୍ତୁ ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଦେଖନ୍ତୁ ଅଛି ଆପଣଙ୍କର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅନୁଗୁଳ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତା'ର ଡିପ୍ଲୋମା ଇଞ୍ଜିନିୟର ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତା'ର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ପୋଷ୍ଟର ନାଁ ରହୁଛି JET। ଡିପ୍ଲୋମା ପାଇଁ ତା'ର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ଦେଖନ୍ତୁ ଯେଉଁମାନେ ଡିପ୍ଲୋମା କରିଥିବେ ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଏନି ବ୍ରାଞ୍ଚ ଆପଣ ଡିପ୍ଲୋମା ଯଦି କରିଛନ୍ତି ଯେକୌଣସି ବ୍ରାଞ୍ଚରେ ହେଲେ ବି ଆପଣ ଏଲିଜିବୁଲ୍ ହୋଇପାରିବେ। ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ, ଇଲେକ୍ଟ୍ରୋନିକ୍ସ ଯେକୌଣସି ବ୍ରାଞ୍ଚରେ ଆପଣ ଡିପ୍ଲୋମା କରିଥିଲେ ବି ଆପଣ ଏଇ JET ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣ ଡିପ୍ଲୋମା କରିଥିବା ଦରକାର। ତାପରେ ଦେଖନ୍ତୁ ପାସ୍ ଆଉଟ୍ ଇୟର୍, ଆପଣ ଏହିସବୁ ଇୟର୍ରେ ଆପଣ ପାସ୍ ହୋଇଥିବା ଦରକାର। 2021, 2022 ଏବଂ 2023 ଏହିସବୁ ଇୟର୍ରେ ଆପଣ ପାସ୍ କରିଥିବା ଦରକାର। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ ଆପଣଙ୍କର 0-2 ଇୟର୍ର ଭିତରେ ଥିବା ଦରକାର। ଯେଉଁମାନେ ଫ୍ରେଶର୍ କ୍ୟାଣ୍ଡିଡ଼େଟ୍ ମାନେ ବି ଏହିସବୁ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଜବ୍ ଲୋକେସନ୍ ରହିବ ଅନୁଗୁଳ ଆଣ୍ଡ ରାଇଗଡ଼। ଏହି ଦୁଇଟା ଜାଗାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ, ଅନୁଗୁଳ ଏବଂ ରାଇଗଡ଼ରେ। ତାପରେ ଦେଖନ୍ତୁ ଏକାଡ଼େମିକ୍ ରେକର୍ଡ଼, ଆପଣଙ୍କର 60% ମାର୍କ ଥିବା ଦରକାର। ଆପଣଙ୍କର କ୍ୟାରିୟର୍ ୱାଇଜ୍ ଆପଣଙ୍କର 60% ମାର୍କ ଥିବା ଦରକାର 10th ଡିପ୍ଲୋମା ଯାଏ। ତା ସହିତ ଆପଣଙ୍କର ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଥିବା ଦରକାର। ତ ଦେଖନ୍ତୁ ଏସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣ ତା'ର ଗୁଗୁଲ୍ ଫର୍ମ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଆପଣ ଆପଣଙ୍କର ପ୍ରୋଫାଇଲ୍କୁ, ଲାଟେଷ୍ଟ ପ୍ରୋଫାଇଲ୍କୁ ଆପଣଙ୍କୁ ଆଟାଚ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯାହାର କି ଆବେଦନର ଶେଷ ତାରିଖ ରହୁଛି 30 November 2023। ଏହାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ମୁଁ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅନୁଗୁଳ ତରଫରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।